ହ୍ୟାଲୋ ହାଇ, ନମସ୍କାର, welcome to my new ବ୍ଲଗ୍ସକୁ। ତ ବହୁତ ଦିନ ହେଲା ଏ ବ୍ଲଗ୍ସଟା କରିପାରୁନଥିଲି କାମ ବ୍ୟସ୍ତରେ ରହିକି। ତ ଦେଖିବେ ଅଇକା କ'ଣ କାମ ଚାଲିଛି। ଇଏ ଗୋଟେ ଛୋଟିଆ ଘରଟା କରୁଛି ଆମର, ମୁଣ୍ଡରେ ପଶି ଯାଇଛି କୁକୁଡ଼ା ରଖିବା ପାଇଁ। ତ ଚାଲିଛି ଅଇକା ଘର ଫରର ବ୍ୟବସ୍ଥା। ଏ ଘରଟା ଆଜି ବୋଧେ ଇଟା ଫିଟା ସଫା କରିକି, ମାଟି ଫାଟି ଇଏ କରିକି ଆଜି 6 ଦିନ ହେଇଗଲା, କିନ୍ତୁ ଘର କମ୍ପ୍ଲିଟ୍ ହେଇପାରିଲାନି। ଆମେମାନେ ହେଉଛୁ ଏତେ କୋଡ଼ିଆ। ତ ମୋର ଦି ଭାଇଙ୍କୁ ମୁଁ ଡାକିଥିଲି ଏ ଘର ଟିକେ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ସେମାନେ କ'ଣ କରୁଛନ୍ତି ନା ମପା ମପି କରୁଛନ୍ତି। ଦେଖିପାରୁଥିବେ, ଅଲଗା ଘର ଗୋଟେ ଭଙ୍ଗା ହେଇଥିଲା, ସେ ଘରକୁ ମପା ମପି କରି ଗୋଟେ ତାମସା ଚଲାଉଛନ୍ତି ଇଟା ବୋହିବା ବାହାନାରେ। ଇରେ, ଇଟା ବୋହୁନ ସବୁ। ଏ ମୋ ଘର ହବଟି? 11 ଫୁଟ। ଲିଖୁନୁ। 8, 9 ଫୁଟ। ଗୋଟେ ଚଲେଇଛନ୍ତି, ଗୋଟେ ତାମସା ଚଲେଇଛନ୍ତି। ଆଉ ଇଏ ହଉଛନ୍ତି ମୁନୁ, ଯିଏକି ୱେଷ୍ଟ ଇଣ୍ଡିଜରୁ ଆଇଛନ୍ତି, ଡକା ହେଇଛନ୍ତି ସ୍ପେଶାଲ କାମ ପାଇଁ। ଆଉ ସେଇଟା ଆକୁ କଣ ପାଇଁ ମାପିବୁ? ଦେଖୁଥିଲି ଗୋଟେ ଇଟା କେତେ ଲାଗିବ, ସେଇଟା ବି ଦେଖୁଥିଲି। ଇଏ ଦି ଜଣ ଇଟା ବୋହିବା ବାହାନାରେ ବସିନା ଇଏ ଘର ମପା ମାପି କରୁଛନ୍ତି। ଆଉ ମୋ ଘରର କୌଣସି ଅବସ୍ଥା ନାହିଁ, ଦେଖା ଚାହାଣା କିଛି ନାହିଁ। ଇଏ ଘର କୋଉ ଦିନ ହବ କେଜାଣି? 6 ଦିନ ହେଇଗଲା, ଘରର କିଛି ବି ଅବସ୍ଥା ଅବସ୍ଥା ନାହିଁ। ବୋଧେ ହବନି ମତେ କାଇଁ ଲାଗୁଛି। ମାଗଣା କାମ କରିବାକୁ ଲେବର ଆଇଛନ୍ତି। ଲେବର କଣ, ତ ସବୁ ଭାଇମାନେ ସବୁ ମୋର ସାହାଯ୍ୟ କରୁଛନ୍ତି। ଆଉ କଣ? ଆଉ ଇଏ ଗୋଟେ ପିଲା ଭାରି କଷ୍ଟରେ ୱେଷ୍ଟ ଇଣ୍ଡିଜରୁ ତାକୁ ମୁଁ ଆଣିଛି। ଡେଲି ତେଲ ପକେଇ ଯାଉଛି ଛାଡ଼ିବା ପାଇଁ, ତେଲ ପକେଇ ଯାଉଛି ଆଣିବା ପାଇଁ, କିନ୍ତୁ ତାର ଅତା ପତା ନାହିଁ। ଯାଉଛି ମାନେ କଣ କହିଲ, ଯୋଉ କହନ୍ତିନି ଯୋଉ କୋଡ଼ିଆ, ଇଏ ହଉଛି ସେ ଟୋକା, ସାଙ୍ଘାତିକ କୋଡ଼ିଆ। ଦେଖ, ଏକା କ୍ୟାମେରା ଆଗରେ କାମ କରୁଛି। ଠିକ୍ ଅଛି, ଅଇକା ବର୍ତ୍ତମାନ ଯାଉଛୁ ଆମେ, ଏଇକା ଇଟା ଫିଟା ବୋହିବୁ। ଇଏ ମାନେ ସବୁ କେମିତି ଇଟା ସବୁ ବୋହୁଛନ୍ତି, ତ ସେଠି ଦେଖେଇବି ଟିକେ। ଆଉ ତାଙ୍କ ବିବକ ଟିକେ ବାଧା ଦେଲା ଏର, ଯାଇକି ନା ପୁରେଇଲା ଧଡ଼ା ତିଆରି କରିବ ବୋଲି। ଇରା ଆସୁନୁ। ଇଏ ତ ଭଲ ଇଟା, ଏଗୁଡ଼ାରେ ତ ହବ ନାହିଁ। ଏଇ ଖରାପ ଇଟାରେ ସେ କୁକୁଡ଼ା ଭାଡ଼ିଟା ତିଆରି ହେବ। ଏ ଏଇଟା ଆଣ, ଏଇଟା ଧର, ନେଇଯା। ଏ ମୁନା, ଯା ହଉ ମତେ ଖୁସି ଲାଗିଲା। ଆଉ କହ୍ନେଇ ଆଇଲେ। କ'ଣ କନେଇ ମୁନୁ? ସାଇଜ କରି ପକେଇବା ତ ନୁହେଁ ରେ। ହସୁଛୁ କ'ଣ ଖାଲି? ନେଇକିନା ଗଲେ, କିନ୍ତୁ ଏମାନେ ସବୁ କ'ଣ କରୁଛନ୍ତି ନା ଇଟାଟାକୁ କୋଉ ଜାଗାରେ ଥୁଆ ବୋଲି ଜାଣିପାରୁନାହାନ୍ତି। ଆରେ, ଇଟାଟାକୁ ନେଇକି ସେଠି ଥୋଇ ଦଉନ। ମୁଁ ତ କହୁଛି ଘର ମଝିରେ ସେଇଠି ଇଟା ରଖ। ଏଇଠି ଥୋଇ ଦବୁ? ହଁ। ହଁ, ଯାଅ, କେମିତି କ'ଣ ନେଇକି ଯିବ। କାମ ସରିଲା ପରେ, ଦି ସାଇଡ୍ ଉଠିଗଲା ପରେ ଇଟା ପୁଣି ଖାଇ ଦେଇଛୁ ନା। ଅଧା ବାଟେ ରଖିକିନା ଗୋଟେ ଡିସ୍କସନ୍ କରୁଛ, ଆଗରୁ କରିବା କଥା ନା ନାଇଁ କହିଲି? ତୁ ଡିସ୍କସନ୍ ନା, ତୁ ଏତେ ବହୁତ ଗପ। ଯାଇପାରିବ ନା ନାଇଁ? କଣ୍ଟା ମଣ୍ଟା ଅଛି ରେ, ହୁସିଆରି। ହଁ, ଫାଇନାଲି ଇଟା 10-12ଟା ଆସି ରହିଲା, ମନ ଟିକେ ଖୁସି ଲାଗିଲା। କାଲି ଆର କାନ୍ଥ ତିଆରି ହେବ, ବାଉଁଶଟା ପୋତା ହେବ, ତ ତାର ବ୍ଲଗ୍ସଟା ବି ମୁଁ କରିବି, ଦେଖିବେ ନା କଣ କହୁଛୁ ମୁନା? ଆସିବୁ କାଲି? କହିଲେ ମୁଁ ବ୍ଲଗ୍ରେ ଦେଖିବି, ମୁଁ ଆଉ ଆସିବିନି। ଯୋଉ କଥାରେ ନାହିଁ, ଗ୍ୟାସ୍କୁ ଔଷଧ ନାହିଁ, ତ ଆମେ ହଉଛୁ ସେଇ ପିଲା ହେଇଗଲୁଣୁ। କାମ କରୁଥିଲୁ, କାମଟା ଅଧା ବନ୍ଦ କରିକିନା ପଳେଇ ଆଇଲୁ କୁକୁଡ଼ା ଦେଖିବା ପାଇଁ। ଗୋଟେ ଚାଚାଙ୍କ ଘରକୁ ଆମେ ଏବେ ବର୍ତ୍ତମାନ ଯାଉଛୁ, ଦେଖିବେ ବହୁତ ସାରା କୁକୁଡ଼ା। ଆମେ ସେଇଠୁ କୁକୁଡ଼ା ଆଣିବୁ। କ'ଣ କହୁଥିଲି କୁନୁ? ଆଜି ଯାଉଛୁ କ'ଣ ପାଇଁ? ଖାଲି ଦେଖିବା ପାଇଁ। ତ ଆମେ ବି ଅଇକା ଆପଣମାନଙ୍କୁ ଦେଖେଇବୁ। ଫାଇନାଲି ଅଇକା ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ, ପାଖାପାଖି ହେଇଗଲୁଣୁ 1000 ଘର ପାଖାପାଖି। ମୁନୁର ଖୁସି କହିଲେ ନ ସରେ, ଆଇଛି କଡ଼କନାଥ ଦେଖିବା ପାଇଁ। ଅଜାଙ୍କ ପାଖରେ ବହୁତ ଭେରାଇଟି କୁକୁଡ଼ା ଅଛି। ବାଟ ଟିକେ ଅବାଗିଆ ଆଉ ନା ହେଲେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସବୁ କଡ଼କନାଥରିଆ, କଳା କଳା ସବୁ କଡ଼କନାଥ ନା? ଆଉ ଅଛନ୍ତି ଟର୍କି ଅଛନ୍ତି, ଆଉ ଚାଇନା କୁକୁଡ଼ା ଅଛନ୍ତି। ଚାଇନା ଗୁଡ଼ା କେତେ କିଲୋ ଏବେ? ନାଇଁ, ସେ ମିଡ଼ିୟମ୍, ସେଇ 1200 1300। ଚାଚା ରଖିଛନ୍ତି। ଇଏ ଅଛି ଫାଇଟର ନା? ସେମାନେ କଣ ଏତେ ବୁଲୁଥିଲେ? କଣ ଏତିକି ଆଉ ଘରେ ଦେଖୁଛନ୍ତି? ସେପଟକୁ ଯାଇଛନ୍ତି, ସେପଟେ କେତେ ସେପଟେ ଥିବେ। ଇଏ ପଦା ପଳେଇ। ଯେମିତି ଖାଇବା ପାଇଁ ନେଇକି ଯିବେ ସବୁ। ଫାଇଟର ଯୋଉ ବଡ଼ ବଡ଼, ସେ କେତେ ଦିନ? କେତେ ମାସ? ସେ ଫାଇଟରଟା 6 ମାସ 7 ମାସ ଅଛି। 6-7 ମାସ। 6-7 ମାସର। ହଁ, ସେ ବଢ଼ିବ ବହୁତ ୱେଟ୍ ହେବ। ଇଏ କେତେ କିଲୋ ଭଳିଆ ହବ? ସେ ହେଇଯିବେ 3 କିଲୋ। ଏଇ ଜାଲରେ ଦେଖ, ତୁ ଏମିତି ଜାଲରେ ତୋର ଗଳି ଯାଉଛି। ମୋର ଆଠରୁ ବଡ଼ ଫାର। ଇଏ କଣ ଲାଖିକିନା ଅଛନ୍ତି ଅଧା? ଆସିବ, ପଳେଇ ଯାଇଛନ୍ତି ଏପଟୁ। ଯାହା ହଉ, ଆମେ ସବୁ କିଛି ଦେଖିକିନା ଆଉ ଭିଡ଼ିଓ ମଧ୍ୟ କରିକିନା ଆସିଛୁ। ଆଉ ଅଧିକ କିଛି ଭିଡ଼ିଓ ଆମେ କରିପାରିଲୁ ନାହିଁ, କୁକୁଡ଼ା ଦେଖିକି ନିଶା ହେଇଗଲା ଏମିତି। ତ ଆମେ ଏକା ବର୍ତ୍ତମାନ ଯାଉଛୁ। ଯଦି ଏ ଭିଡ଼ିଓଟା ଯଦି ପସନ୍ଦ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ ମଧ୍ୟ ଜଣାଇବେ ଏ ଭିଡ଼ିଓଟା ଭଲ ଲାଗିଲା ନା ନାହିଁ।